जय जगन्नाथ साଙ୍ଗମାନେ ମୁଁ ଆଜି ଆସିଛି ଫାଷ୍ଟ ଦିଗି ମନ୍ଦିର ଆଉ ମୁଁ ମୋ ସ୍ତ୍ରୀ ତାଙ୍କ ମା ତାଙ୍କ ଜେଜେମା ତାଙ୍କ ଭାଇ ଆମେ ସବୁ ଆଜି ଆସିଛୁ କିଏ ଆସିଲେଣି ଦେଖନ୍ତୁ ପୁରା ଭିତରେ ଯାଇଥିଲ ସାଙ୍ଗେ ସାଙ୍ଗେ କ'ଣ ପଳେଇଲ କ'ଣ ଜୁଆର ହେଇକି ପଳେଇଲ ଆଉ ମାଆଙ୍କ ସବୁ ଗଲେ କୁଆଡ଼େ ଆଉ ତମେ କାହିଁ ପଳେଇଲ ଦେଖନ୍ତୁ ଆଗ ଚଲ पूरा भीतर बुली आसलन देखी आसलन